କିଛି ପାକଳ ଆମ୍ବକୁ ଭଲ ରକମ ଧୋଇକି ପାଣି ନିଗିଡ଼ିବା ପାଇଁ ରଖିଦିଅନ୍ତୁ। ପାଣି ଯେମିତି ଜମା ନ ରୁହେ। ତାପରେ ତାକୁ ଭଲ ରକମ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ଆପଣଙ୍କ ରୁଚି ଅନୁସାରେ ସାଇଜ୍ କରି କାଟିବେ। ଆଉ ତାର କୋଇଲିକୁ ଆଉ ସେ କୋଇଲି ପାଖର ପତଳା ଚୋପାକୁ ଭଲ ରକମ ପରିଷ୍କାର କରିଦେବେ। ଏଥିରେ ଆଉ କାଟିଲା ପରେ ଜମା ପାଣି ଯେମିତି ନ ଲାଗେ ସେଇ ଆମ୍ବକୁ ଗୋଟିଏ ହାଣ୍ଡିରେ ହଉ ବା ଆପଣଙ୍କର କାଚ ଜାର ବା ଯାହା ଆପଣଙ୍କୁ ସୁବିଧା ସେଇଥିରେ ରଖି ରୁଚି ଅନୁସାରେ ହଳଦୀ ଲୁଣ ପକାଇ ଭଲ ଭାବରେ ଛାଙ୍କି ଝୁଙ୍କି ଦେବେ। ଆମ୍ବ ଫାମ୍ବ କଟାକଟି ତ ପ୍ରାୟ ଖରାବେଳେ ହୁଏ, ତେଣୁ ଆପଣ ଏଇସବୁ କଟାକଟି କଲାବେଳକୁ ତ ଆଉ ଖରା ନଥିବ ସେଦିନର। ସେଇ ରାତିଟା ଆପଣ ସେମିତି ତାକୁ ଘୋଡ଼େଇକି ଘରେ ଥୋଇଦେବେ। ଯେକୌଣସି ଆମ୍ବ ଆଚାର ଆପଣ କରିବେ ଦେଖିବେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଲା ପରେ କିଛି ପାଣି ନିଗିଡ଼ି ଆସେ। ହେଲେ ଯେତେବେଳେ ବି ମୁଁ ଆଚାର କରେ ସେ ପାଣିକି ମୁଁ କେବେ ବି ନଷ୍ଟ କରେ ନାହିଁ। ଆକୁ ଏଠି ଘୋଡ଼େଇକି ମୁଁ ରଖିଦେଲି। ତାର ଦିନ ସକାଳୁ ସେ ଆମ୍ବକୁ ସବୁ ଛାଣିକିରି ଗୋଟେ ଜାଲିରେ ଶୁଖେଇଦେଲି। କାହିଁକିନା ନଦା ନଦୀ ହେଇକି ଶୁଖିଲେ ଖରା ଭଲ କି ବାଜିବନି, ଆଉ ବହୁତ ଦିନ ଲାଗିବ। ଚୋପା ସହିତ ଆଚାରଟାକୁ 8 ଦିନ ଲାଗିଥିଲା ବେଳେ ଏ ଆଚାରଟି ମାତ୍ର 4 ଦିନରେ ହୋଇଯାଇଥିଲା। ଖରା ବି ବେଶ ଟାଣ ଥିଲା। 3 ଦିନ ବେଳକୁ ଆଚାର ପୁରା ମାନେ ଆମ୍ବ ପାଗି ଯାଇଥିଲା। ଏକଦମ ଖଡ଼ଖଡ଼ିଆ ଶୁଖିଗଲେ ଆଚାରଟା ଖାଇବା ପାଇଁ ନରମ ଲାଗିବନି, ବହୁତ ଟାଣ ଲାଗିବ। ଭଲ ଲାଗିବ ହେଲେ ଏତେ ଟାଣ ଲାଗିବ ଯେ ଆପଣ ଆରାମସେ ଖାଇପାରିବେନି। ତେଣୁ ଚୁପୁଡ଼ି ଦେଲେ ପାଣି ବାହାରୁ ନଥିବ କି ନଖ ଦେଇକି ଚିପିଲେ ପୁରା ନରମ ଲାଗୁଥିବ। ଏଇଭଳିଆ ଗୋଟେ କୋଲସ ପାଗ ପର୍ଯ୍ୟନ୍ତ ଆପଣ ଆମ୍ବଟିକି ଶୁଖେଇବେ। ମୋର ସବୁବେଳେ ସେଇ ଗୋଟିଏ କଥା, ଗୁଡ଼କୁ ଆଣିକି ଚୁଲି ଉପରେ କେବଳ ତରଳେଇ ଦେବେ। ଏବେ କାଳ ବୈଶାଖୀ ଆସୁଛି, ନହେଲେ ତାରି ଉପରେ ଗୁଡ଼ ନଦି ଦେଲେ ବି ଖରା ଖାଇକି ସେ ହବ। କିନ୍ତୁ ଏଥିରେ ଆପଣଙ୍କର ଯଦି ହଠାତ୍ ଝଡ଼ ବର୍ଷା ହେଲା ଆଚାର ଖରାପ ହବାର ଆଉ ସମ୍ଭାବନା ନାହିଁ। ସେ ଗୁଡ଼ ଆଉ ତେଲ ଦେହରେ ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ସେ ଆଚାର କଲାବେଳେ ମନେ ଅଛି ନା ଆପଣଙ୍କୁ କହିଥିଲି ମୁଁ ମୋ ଗୁଣ୍ଡ ପକେଇବାକୁ ଭୁଲିଗଲି। ମୋର ଯେଉଁ ପାନମଧୁରୀ, ସୋରିଷ ଆଉ ମେଥି ଗୁଣ୍ଡ ଏଥିରେ ଏଥିପାଇଁ ସେଇ ଗୁଡ଼ ଆଉ ତେଲ ସାଙ୍ଗରେ ହିଁ ମୁଁ ତାକୁ ଗୋଳେଇ ଦେଲି। ଗୋଳେଇ ଗାଳେଇ ଦେଇକି ସେଠି ଦେଖନ୍ତୁ ଗୋଟେ ହାଣ୍ଡିକି କାଢ଼ିଦେଲି। ଜମା ବି କଡ଼େଇରେ କିଛି ଲାଗିବନି, କିଛି ନଷ୍ଟ ହବନି। ମୁଁ 1000 ପ୍ରକାର ମସଲା ଦିଏନି, କାହିଁକି ନା ଆମ୍ବ ଆଚାରଟା ଆମ୍ବ ଆଚାର ଭଳି ଲାଗିବା ଉଚିତ। ଆପଣଙ୍କୁ ଯଦି ଭଲ ଲାଗୁଛି, ବହୁତ ସହଜ ପ୍ରଣାଳୀ, କିଛି ବି ଏଇଟା ବନେଇବାରେ କଷ୍ଟ ନାହିଁ। ଆପଣ ବନାନ୍ତୁ ଆଉ ଚାଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। 1000 ପ୍ରକାର ମସଲା ଦେଲେ ଆମ୍ବର ନିଜସ୍ୱ ସ୍ୱାଦ ନଷ୍ଟ ହେଇଯାଏ ବୋଲି ମୋର ଧାରଣା।